ଶାଗ କେମିତି ଶାଗ ଗଛଟା କୁଶଳ ଶାଗଟା ଆଜ୍ଞା କୁଶଳ ଶାଗ ହେଇଛି ମାଉସୀ ସେଠି ମାସୁଛନ୍ତି ଶାଗ ଗଛ କିନ୍ତୁ ସୁନ୍ଦର ଜାଗା ବାକି ସବୁ ଚାଷ ହେଇଛି ଗଛ ଉଠିନି ବାଦାମ ସୋରିଷ ବୁଣା ହେଇଛି ଗଛ ଉଠିନି ଆଳୁ ଲଗା ହେଇଛି ସୁନ୍ଦର ଜାଗା ସେଠି ଦେଖନ୍ତୁ ଦୂରରୁ ଦେଖନ୍ତୁ ଦେଖାଯାଉଛି ବାଇଗଣ କୋବି ଫୁଲ ବହୁତ ଏଇଟା ପାଳଗୁଡ଼ା ଏରିଆ କୁହନ୍ତି କେତେବେଳେ ପାଳ ସବୁ ଚାଷ ହେଇଛି ପାଳ 15 ଦିନ ପରେ ଆସିନି ସବୁ ଗଛ ଟିକେ ସୁନ୍ଦର ପୁରା ସବୁଜ ପୁରା ପରିପୂର୍ଣ୍ଣ ହେଇଯାଉଛି ମାଉସୀ କ'ଣ ବାଛୁଛ ବଥୁଆ ଶାଗ ଏଇଟା ଲଙ୍କା ଗଛ ନା ମାଉସୀ ଆଚ୍ଛା ବଥ ଏ ସବୁ ତ ବଥ ବହୁତ ହେଇଛି ବଥର ବିକ୍ରି କରିବ ନା ଖାଇବ ଖାଇବ ଭଲ ହେଇଛି ପିଆଜ ଲାଗିଛି ବଥୁଆ ଗୋଟେ ଶାଗ ଅଛି ଗଛ ଏଇଟା ହେଉଛି ବଥୁଆ ଶାଗ ବଥୁଆ ଶାଗ ବାଛନ୍ତି ଗୋଟେ ଆଳୁ ଗଛ ଲଗାଇଛି ଆଳୁ ଗଛ ଉଠିଲାନି ଦେଖନ୍ତୁ ହଉ ରହୁଛି ଜୟ ଜଗନ୍ନାଥ ବହୁତ ସମୟ ଚାହୁଁଛନ୍ତି